ବିଜ୍ରାଜ ଜେଲରେ ଆଉ ଜଣେ ଯନ୍ତ୍ରୀ ଆର୍ଆଣ୍ଡବି ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ରଙ୍କ ଘରେ ବିଜିଲାନ୍ସ ରେଡ୍ ବେଳେ ମିଳିଛି ବିପୁଳ ସମ୍ପତ୍ତି। ତାଙ୍କ ଭୁବନେଶ୍ୱର ଘରୁ ମିଳିଛି ପୁଳା ପୁଳା ସୁନା ହୀରା ରୂପା ଗହଣା ବିଭିନ୍ନ ଡିଜାଇନ୍ର ବହୁ ଗହଣା ସାଙ୍ଗକୁ ସୁନା ବିସ୍କିଟ୍ ସୁନା କଏନ୍ ଭିନ୍ନ ଭିନ୍ନ ଡିଜାଇନ୍ର ଦାମୀ ଘଣ୍ଟା ଏବଂ ବହୁ ବିଦେଶୀ ମୁଦ୍ରା ବି ମିଳିଛି। ଯେମିତି ତାରାଙ୍କ ଘରେ ଏକ ମିନି ଜୁଏଲାରୀ ସପ୍ ହୋଇଥିଲା। ଆର୍ଆଣ୍ଡବି ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ର ତାଙ୍କର ଚାକିରି କାଳ ଭିତରେ ଏତେ ସୁନା ଗହଣା ଏତେ ଫ୍ଲାଟ କିପରି କିଣିଲେ ତାର ଖୋଲତାଡ଼ କରୁଛି ଭିଜିଲାନ୍ସ ଟିମ୍। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାରାଙ୍କ ଭୁବନେଶ୍ୱର କଟକ ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି। ଭୁବନେଶ୍ୱର ନୟାପଲ୍ଲୀର ଅର୍ପଣ ଆପାର୍ଟମେଣ୍ଟ ଓ ଖଣ୍ଡଗିରି କସ୍ମୋପଲିସ୍ରେ ତାଙ୍କର ଦୁଇଟି ଫ୍ଲାଟ ସମେତ ଝାରସୁଗୁଡ଼ାରେ ମଧ୍ୟ ଆପାର୍ଟମେଣ୍ଟରେ ଚଢ଼ଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ଚନ୍ଦନ ପାଇକରାଏ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି। ଆପଣ ଦେଖୁଛନ୍ତି ପାଖାପାଖି କୋଟିଏ ଟଙ୍କାର ମର୍ସିଡିଜ୍ ବେଞ୍ଚ ତାରା ପ୍ରସାଦ ମିଶ୍ରଙ୍କର। ଇଏ ମର୍ସିଡିଜ୍ ବେଞ୍ଚକୁ ବର୍ତ୍ତମାନ ଯାଞ୍ଚ ଚାଲିଛି, ଭିଜିଲାନ୍ସ ବିଭାଗ ପକ୍ଷରୁ ଖାନତଲାସ କରାଯାଉଛି। କାରଣ ଗାଡି ଭିତରେ ବାବୁ କିଛି ଲୁଚେଇ ଦେଇନାହାନ୍ତି ତ, ଏମିତି କିଛି ସନ୍ଦେହ କରି ଭିଜିଲାନ୍ସ ବିଭାଗ ପକ୍ଷରୁ ଗାଡିର ପ୍ରତ୍ୟେକଟି ଯୋଉ ରହିଛି ସିଟ୍ ଠାରୁ ଆରମ୍ଭ କରିକି ଇଏ ଡିକି ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିନିଷକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଗାଡି ଭିତରେ ମଧ୍ୟ ଆପଣ ଦେଖୁଥିବେ ଯେ ଜୁଏଲାରୀର ବର୍ତ୍ତମାନ ଇଏ ପଡ଼ିଛି ଜରି। କାରଣ ଭିଜିଲାନ୍ସ ବିଭାଗ ତଦନ୍ତ କରିବା ପରେ ଜାଣିବାକୁ ପାଇଛି ଯେ ବାବୁ ସମ୍ପତ୍ତି ରୋଜଗାର କରିଛନ୍ତି ଆଉ ଗୋଟିଏ ଜୁଏଲାରୀରେ ସମ୍ପତ୍ତି ଗୁଡ଼ିକ ବିନିଯୋଗ କରିଛନ୍ତି ଆଉ ସେଇ ଜୁଏଲାରୀକୁ ବର୍ତ୍ତମାନ ଯୋଉ ବିନିଯୋଗ କରିଥିବା ଜୁଏଲାରୀର ବର୍ତ୍ତମାନ ପ୍ରତ୍ୟେକ ନାମିଦାମୀ ହାର ଗହଣା ତାଙ୍କ ଘରେ ରହିଛି, ଯାହାକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଖୋଳତାଡ଼ ମଧ୍ୟ କରାଯାଉଛି ଏବଂ ଭିଜିଲାନ୍ସ ବିଭାଗ ପକ୍ଷରୁ ଇଏ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଗାଡ଼ିକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା ଯେ କେବଳ ସୁନା ଗହଣା ହୀରା ଏବଂ ଫରେନ୍ କରେନ୍ସିରେ ସୀମିତ ନାହାନ୍ତି। ଇଏ ଆପଣ ଦେଖିପାରୁଥିବେ ଯେ ଏ ଗାଡ଼ିଟି ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବାବୁ ଏ ଗାଡ଼ି କିଣିଛନ୍ତି, ଯୋଉ ଗାଡ଼ିକୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି। ଏବଂ ଗାଡ଼ିର ଦାମ ଯଦି ଆମେ ଦେଖିବା ଯେ ବାବୁ ଯଦି ଦେଖିବା ଏକ୍ ଶୋରୁମ୍ ପ୍ରାଇସ୍ ପାଖାପାଖି ଗାଡ଼ିର ଏକ୍ ଶୋରୁମ୍ ପ୍ରାଇସ୍ 65 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ, କିନ୍ତୁ ଇଏ ଅନ୍ରୋଡ୍ ପ୍ରାଇସ୍ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଏବଂ ଯାହାକୁ ନେଇକି ଭିଜିଲାନ୍ସ ବିଭାଗ କେବଳ ଗୋଟିଏ ମର୍ସିଡିଜ୍ କାର୍ର ଏପର୍ଯ୍ୟନ୍ତ ସୁରାଗ ପାଇଛି ଏବଂ ଗୋଟିଏ କିଆ ଗାଡ଼ିର ସୁରାଗ ପାଇଛି। ପୁଣି ଥରେ ଦେଖନ୍ତୁ ଏଇ ନମ୍ବରକୁ, ଯୋଉ ନମ୍ବର ଦେଖିଲେ ଆପଣ ଜାଣିପାରିବେ OD02CN4300। ଏବଂ ଇଏ ଗାଡ଼ିର ନମ୍ବର ଦେଖିଲେ ଆପଣ ଜାଣିପାରିବେ ଯେ ଏବେ ଏବେ ସଦ୍ୟତମ ଯୋଉ ରହିଛନ୍ତି ତାରା ପ୍ରସାଦ ମିଶ୍ର ଏ ଗାଡ଼ିଟିକୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଦେଇ କିଣିଛନ୍ତି। ଚାକିରି କାର୍ଯ୍ୟକାଳ ସରିଗଲା ଗତ ବର୍ଷ ଜୁନ୍ ମାସରେ ଏବଂ ବର୍ଷେ ପରେ ଚାକିରି କାର୍ଯ୍ୟକାଳର ଶେଷର ବର୍ଷେ ପରେ କିଣୁଛନ୍ତି ମର୍ସିଡିଜ୍ ବେଞ୍ଚ ଭଳି ଦାମୀ ଗାଡ଼ି, ଯାହାକୁ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି ଭିଜିଲାନ୍ସ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତି ରଞ୍ଜନଙ୍କ ସହ ଚନ୍ଦନ ପାଇକରାଏ ଓଟିଭି। ଆଚଗଡ଼ରୁ ଆମ ପ୍ରତିନିଧି ନୀଳକଣ୍ଠ ଦୋରା ମଧ୍ୟ ଲାଇଭ୍ ରହୁଛନ୍ତି ଆମ ସହ ଅଧିକ ସୂଚନା ପାଇଁ। ନୀଳକଣ୍ଠ, ଆଚଗଡ଼ରେ ଯାହା ଜଣାପଡୁଛି ଯେ କୁବେର ଯନ୍ତ୍ରୀଙ୍କର ହେଉଛି ପୈତୃକ ଘର, ତ ଆଚଗଡ଼ର କେଉଁଠାରେ ତାଙ୍କର ପୈତୃକ ଘର ରହିଛି ଏବଂ ସେଠାରେ ବି ଭିଜିଲାନ୍ସ ବର୍ତ୍ତମାନ ତନାଘନା ଜାରି ରଖିଛି କି? ସେଠାରେ ତାଙ୍କର କେତେ ପରିମାଣର ସମ୍ପତ୍ତି ରହିଛି କଣ ଜଣାପଡୁଛି ବର୍ତ୍ତମାନ? ଯେହେତୁ ରାଜ୍ୟର ଅନେକ ସ୍ଥାନରେ ଚଢ଼ଉ ବର୍ତ୍ତମାନ ସୁଦ୍ଧା ଚାଲିଛି, 9ଟି ଜାଗାରେ ରେଡ୍ ମାରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରର ଯେଉଁ ତାଙ୍କର 3ଟି ଫ୍ଲାଟ ଅଛି, ଝାରସୁଗୁଡ଼ାର 3ଟି ଫ୍ଲାଟ ଏବଂ ପୈତୃକ ଘର ଆଠଗଡ଼ ଏବଂ ତାଙ୍କର ଯେଉଁ ସମ୍ପର୍କୀୟ ଘର ରହିଛି ସେଠାରେ ମଧ୍ୟ ରେଡ୍ ମାରୁଛି। ଯଦି କହିବା ଆଜି ଭୋରୁ ଭିଜିଲାନ୍ସର ଗୋଟିଏ ଟିମ୍ ତାଙ୍କ ପୈତୃକ ଘରେ ରେଡ୍ କରିଥିଲା, ତାଙ୍କର ଯେଉଁ ତାରା ପ୍ରସାଦ ମିଶ୍ରଙ୍କର ଯିଏ ସାନ ଭାଇ ଅଛନ୍ତି, ଯଦିଓ କିଛି ସମୟ ତଳେ ସେ ପ୍ରତିକ୍ରିୟା କ୍ୟାମେରା ଆଗରେ କହିନାହାନ୍ତି, କିନ୍ତୁ ସୂଚନା ଦେଇଛନ୍ତି ଯେତେବେଳେ ତାଙ୍କ ଘରେ ରେଡ୍ ମାରିଥିଲା କୌଣସି
ସେମିତି ଆଖି ଦୃଶିଆ ଜିନିଷ ପାଇନାହାନ୍ତି ଯେଉଁଥିପାଇଁ ସେମାନେ ଫେରି ଯାଇଛନ୍ତି। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ମୌସୁମୀ ଯେହେତୁ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦେଇନାହାନ୍ତି ଯେ ତାଙ୍କ ପୈତୃକ ଘରେ ସେ କ'ଣ କ'ଣ ରଖିଛନ୍ତି ବା ତାଙ୍କର ଯେଉଁ ଆୟର ବହିର୍ଭୂତ ସମ୍ପତ୍ତି ଏ ପୈତୃକ ଘରେ କ'ଣ କ'ଣ ବିନିଯୋଗ ହୋଇଛି। ତେବେ ଗୋଟିଏ କଥା କହି ରଖିବା, ଯେହେତୁ ତାଙ୍କର ଅନ୍ୟ ସ୍ଥାନରୁ ପୁଳା ପୁଳା ଟଙ୍କା ପୁଳା ପୁଳା ସୁନା ଜବତ ହେଉଛି, ନିଶ୍ଚିତ ଭାବେ ଏ ଘର ଭିତରେ ସେ କ'ଣ ଲୁଚାଇ ରଖିଥିଲେ ବା ତାଙ୍କର ଯେଉଁ ସମ୍ପର୍କୀୟମାନେ ଅଛନ୍ତି ତାଙ୍କ ପାଇଁ ସେ କ'ଣ ଲୁଚାଇ ରଖିଥିଲେ, ଏମିତି ଅନେକ ପ୍ରଶ୍ନ ତାରାଙ୍କ ପାଇଁ ସୃଷ୍ଟି କରୁଛି। ଯେଉଁଭଳି ଭାବରେ ଦେଖନ୍ତୁ ଯନ୍ତ୍ରୀଙ୍କ ପରେ ଯନ୍ତ୍ରୀ ପଡ଼ୁଛନ୍ତି ଏବଂ ଯେଉଁ ପୁଳା ପୁଳା ଟଙ୍କା ପୁଳା ପୁଳା ସୁନା ବାହାରୁଛି, ଯେଉଁଥିପାଇଁ ଯନ୍ତ୍ରୀମାନଙ୍କ ପାଇଁ ଇଏ ଏକ ଅଡ଼ୁଆ ବା ଏକ ଅଡ଼ୁଆ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଏତେ ସଂଖ୍ୟକ ସୁନା ଏତେ ସଂଖ୍ୟକ ଟଙ୍କା ସେ କେଉଁଠୁ ଆଣିଥିଲେ, ପୈତୃକ ଘରେ କ'ଣ ରଖିଛନ୍ତି, ଯଦିଓ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦେଇନାହାନ୍ତି ଗଣମାଧ୍ୟମକୁ, କିନ୍ତୁ ଏହା ସ୍ପଷ୍ଟ ଯେ ତାଙ୍କ ପୈତୃକ ଘର ରେଡ୍ ହୋଇଛି। ତା ଭିତରେ କ'ଣ ସେ ଲେଖିକି ନେଇଛନ୍ତି କ'ଣ କ'ଣ ଯାଞ୍ଚ କରିଛନ୍ତି ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ତାଙ୍କ ଭାଇ ଯାହା ସୂଚନା ଦେଉଥିଲେ ସେମିତି କୌଣସି ଆଖିଦୃଶିଆ ଜିନିଷ ସେମାନେ ପାଇନଥିଲେ, ଯେଉଁଥିପାଇଁ ଭିଜିଲାନ୍ସର ଟିମ୍ ଅଳ୍ପ ସମୟ ଛାନ୍ଭିନ୍ କରି ଫେରିଯାଇଛି। ସୁପ୍ରିୟା, ଓକେ, ତ କେତେ ସମୟ ଧରି ଛାନ୍ଭିନ୍ ହୋଇଥିଲା ଏବଂ ଭିଜିଲାନ୍ସ ଟିମ୍ କିଛି ସୂଚନା ଏ ବାବଦରେ ଦେଇଛନ୍ତି କି ଯେ ପ୍ରକୃତରେ କ'ଣ କ'ଣ ଯାଞ୍ଚ କରାଗଲା ତାଙ୍କ ପୈତୃକ ଘରୁ, ସେଭଳି କିଛି ମିଳିଲା କି? ଗୋଟିଏ କଥା କହି ରଖିବା, ତାରା ଯେତେବେଳେ ଚାକିରି ଜୀବନ ଆରମ୍ଭ କରିଥିଲେ ଏବଂ ତା ପରେ ମଧ୍ୟ ମାତ୍ର ଅଳ୍ପ ସମୟ ଘରକୁ ଆସନ୍ତି, ସେ ତାଙ୍କର ଯେଉଁ ଭୁବନେଶ୍ୱରର ଫ୍ଲାଟ ଏବଂ ଅନ୍ୟ ସ୍ଥାନରେ ଯେଉଁ ଫ୍ଲାଟରେ ସେମାନେ ରହୁଛନ୍ତି, କିନ୍ତୁ ପୈତୃକ ଘର ଯେହେତୁ ତାଙ୍କର ଏଠାରେ ତାଙ୍କ ସାନ ଭାଇ ରହୁଛନ୍ତି, ତାଙ୍କ ସମ୍ପର୍କୀୟ ଲୋକ ରହୁଛନ୍ତି, ତେଣୁ ଏଠାରେ ମଧ୍ୟ ଆଜି ରେଡ୍ କରିଥିଲା। କିନ୍ତୁ କାହିଁକି ଭିଜିଲାନ୍ସ ଟିମ୍ ଅଳ୍ପ ସମୟ ରେଡ୍ କରି ଚାଲିଯାଇଥିଲା, ଯଦି ତାଙ୍କ ଭାଇ କହୁଥିବା କଥା ସତ ଯେ ଏଠାରୁ କିଛି ମିଳିଲା ନାହିଁ, ଏପର୍ଯ୍ୟନ୍ତ କୌଣସି ଗଣମାଧ୍ୟମକୁ ଭିଜିଲାନ୍ସ ଟିମ୍ କୌଣସି ସୂଚନା ଦେଇନାହିଁ ଯେ ତାଙ୍କର ପୈତୃକ ଘରୁ କ'ଣ କ'ଣ ଜବତ କରାଯାଇଛି, କ'ଣ ଆକଳନ କରାଯାଇଛି, ଏ ଘରର ମୂଲ୍ୟ ତାଙ୍କ ସହିତ ଯୋଡ଼ାଯିବ କି ନାହିଁ, ଏ ଘର ଯେଉଁ ତିଆରି ପଛରେ ତାଙ୍କର ହାତ ରହିଛି କି ନାହିଁ, ଘରର ଇଣ୍ଟେରିୟର ଡିଜାଇନ୍ ବା ଘର ଭିତରେ ଥିବା ଆସବାବପତ୍ର ପଛରେ ଯେଉଁ ଟଙ୍କା ଲାଗିଛି ସେ ତାରାଙ୍କର ଥିଲା ନା ନାହିଁ, ତାଙ୍କ ସାନ ଭାଇଙ୍କର ଏହା ସମ୍ପତ୍ତି, ଏମିତି ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ତାଙ୍କର ସାନ ଭାଇ ଯେଉଁ କଥା କହିଛନ୍ତି, ଯଦି ସତ ହୋଇଥାଏ ଏ ଘରେ କିଛି ନଥାଏ ଯେଉଁଥିପାଇଁ ଭିଜିଲାନ୍ସ ଟିମ୍ ଫେରିଯାଇଛି, ତେବେ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଟିମ୍ ଏହା ସ୍ପଷ୍ଟ କରିବ ଯେ ତାଙ୍କ ଖୋଲତାଡ ଜାରି ରଖିଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ଏକଥା ବି ସ୍ପଷ୍ଟ ହେବ ଯେ ପୈତୃକ ଘରେ ପ୍ରକୃତରେ କ'ଣ ଅଛି କ'ଣ ନାହିଁ। ଏବଂ ଆପଣ ଯାହା କହୁଛନ୍ତି କିଛି ସମୟରେ ଛାନ୍ଭିନ୍ ପରେ ଭିଜିଲାନ୍ସ ଟିମ୍ ସେଠାରୁ ଫେରିଯାଇଛି। ଧନ୍ୟବାଦ ନୀଳକଣ୍ଠ।